ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ ଚଳିତ ମାସ ଶେଷ ସପ୍ତାହରେ ଘୋଷଣା ହେବ ତାରିଖ ଜୀବନ ନେବା ଆରମ୍ଭ କଲା ଓମିକ୍ରନ୍ ବ୍ରିଟେନ୍ରେ ଓମିକ୍ରନ୍ ଯୋଗୁଁ ପ୍ରଥମ ମୃତ୍ୟୁ ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ଓଡ଼ିଶା ପାଇଁ ସତର୍କ ଘଣ୍ଟି ସେପଟେ ରାଜ୍ୟର ଏକଚାଳିଶ ଲକ୍ଷ ଲୋକ ଏଯାଏ ବିଲକୁଲ ନେଇ ନାହାନ୍ତି କରୋନା ଟିକା ବାତ୍ୟା ଜବାତ୍ କ୍ଷୟକ୍ଷତି ଆକଳନ କରି ଦିଲ୍ଲୀ ଫେରିଗଲେ କେନ୍ଦ୍ରୀୟ ଟିମ୍ କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ ବାତ୍ୟା ଜୱାତ ପ୍ରଭାବରେ ବର୍ଷା ଯୋଗୁଁ ରାଜ୍ୟରେ ପାଞ୍ଚ ଦଶମିକ ସାତ ଆଠ ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି ରିପୋର୍ଟ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ ସ୍ଥଗିତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ ଏଚ୍ଡିଜେଏମ୍ କୋର୍ଟରେ ପିଟିସନ୍ ଦାଏର କଲେ ତପସ୍ୱିନୀ ସ୍ୱାମୀଙ୍କ କୌଣସି ପତ୍ତା ମିଳୁନଥିବା ଅଭିଯୋଗ ରାଜ୍ୟରେ ତିରିଶ ଜିଲ୍ଲାର ଗରିବ ମେଧା ବିଦ୍ୟାର୍ଥୀଙ୍କୁ ମିଳିବ ମାଗଣା ପ୍ରଶିକ୍ଷଣ ଦିଆଯିବ ଜାତୀୟ ପ୍ରବେଶିକା ପରୀକ୍ଷାର କୋଚିଂ ମିଶନ୍ ଶକ୍ତି ଲିଭିଂ ଲ୍ୟାବ୍ ପ୍ରକଳ୍ପରେ ଶୁଭାରମ୍ଭ ଆର୍ଥିକ ସଶକ୍ତିକରଣ ସହ ଲିଙ୍ଗଗତ ସମାନତାକୁ ଦୃଢ଼ୀଭୂତ କରିବ ବିଜେଡ଼ିର ଟାଣୁଆ ନେତା ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ ମଡ଼ର ଅଭିଯୋଗ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ମାମଲା ଶିକ୍ଷକ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ମିଳୁନାହାନ୍ତି ବିଶେଷ କରି ସଂରକ୍ଷିତ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ମିଳୁନାହାନ୍ତି ଶିକ୍ଷାମନ୍ତ୍ରୀ ପାଠ ଭୁଲିଗଲେଣି ପ୍ରାଇମେରୀ ଛାତ୍ରଛାତ୍ରୀ କରୋନା ପାଇଁ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲି ନଥିବାରୁ ସାଙ୍ଘାତିକ ପ୍ରଭାବ ଓଡ଼ିଶା ଯାତ୍ରୀଙ୍କ ତୀର୍ଥ ଭ୍ରମଣ ପାଇଁ ରେଳବାଇ ଆଣିଲା ସ୍ୱତନ୍ତ୍ର ଟ୍ରେନ୍ ଚାନ୍ଦିପୁରରେ ମିସାଇଲ୍ ସ୍ମାର୍ଟର ସଫଳ ପରୀକ୍ଷଣ ରହିଛି ବୁଡ଼ାଜାହାଜକୁ ନଷ୍ଟ କରିବାର କ୍ଷମତା ପୋଷ୍ଟ ଅଫିସ୍ରେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଆପଣଙ୍କୁ କୋଟିପତି ହେବାର ସୁଯୋଗ ଦେଇଥାଏ କେବଳ ଆପଣଙ୍କୁ ପ୍ରତିଦିନ ଏହି ଆକାଉଣ୍ଟରେ ଚାରିଶହ ସତର ଟଙ୍କା ନିବେଶ କରିବାକୁ ପଡ଼ିବ ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ ଶ୍ରମିକଙ୍କ ସହ ବସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲମନ୍ଦ କଥା ପଚାରି ବୁଝିଲେ ସଫେଇ କର୍ମଚାରୀଙ୍କ ଉପରେ ପୁଷ୍ପ ବର୍ଷା କଲେ ବାରାଣସୀ ଗୋଆରେ ବିଜେପିକୁ ହରାଇବାର ଅଛି ତ ଆମକୁ ସମର୍ଥନ କର ମମତା ବାନାର୍ଜୀ ଜାନୁଆରୀ ପଚିଶ ଯାଏ କଙ୍ଗନାକୁ କରିପାରିବନି ଗିରଫ ମୁମ୍ବାଇ ପୁଲିସ୍କୁ ବମ୍ବେ ହାଇକୋର୍ଟର ନିର୍ଦ୍ଦେଶ ଯାହା କୃଷକଙ୍କ ବିକ୍ଷୋଭକୁ ଏକ ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ସହିତ ଯୋଡ଼ିଥିବା ଅଭିଯୋଗ ହୋଇଥିଲା ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କୀ ହମଲା ଦୁଇ ଯବାନ ସହିତ ଚଉଦ ଯବାନ ଆହତ ପାକିସ୍ତାନ ନେତାଙ୍କ ଆଶ୍ଚର୍ଯ୍ୟକର ମନ୍ତବ୍ୟ ଭାରତ ବିଭାଜନ ଇତିହାସର ସବୁଠାରୁ ବଡ଼ ଭୁଲ ମୋଦିଙ୍କ ସହ ମିଶି ସମ୍ପର୍କ ସୁଧାରିବୁ पचास कोटि लोक दरिद्र कोरोना विश्व स्वास्थ्य संगठनर रिपोर्ट दक्षिण आफ्रिका गस्त गरेको पूर्व भारतीय दलको शक्त झटका उप रोहित शर्मा टेस्ट रु बात